ହାଏ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ସୋୟାବିନ୍ ତରକାରୀ ଏକ ନୂଆ ଉପାୟରେ। ତ ଏଇଠି ମୁଁ ସୋୟାବିନ୍କୁ ଭିଜେଇକି ରଖିଦେଇଥିଲି। ସେଇଟା ପୁରା ଭିଜି ସାରିଲା ପରେ ଗୋଟେ ଗିନାରେ ତାକୁ କାଢ଼ି ନେଲି। ଦେନ୍ କଡ଼େଇରେ ତେଲ ଗରମ କରି ସୋୟାବିନ୍କୁ ଟିକେ ଭାଜିଦେବା। ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ସୋୟାବିନ୍ ଭାଜି ହେଇସାରିଲା ପରେ ତାକୁ ଗୋଟେ କଣ୍ଟେନର୍ରେ କାଢ଼ି ସେଥିରେ ଆମେ ଦହି ଆଡ଼୍ କରିବା। ଏଇଟା ହିଁ ନୂଆ ଉପାୟ। ଦହି ଆଡ଼୍ କରିକି ଆପଣମାନେ କେବେ ବି ଖାଇନଥିବେ ମେ ବି। ଦେନ୍ ଆପଣ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରିକି ରଖିଦେବେ। ସାଇଡ଼୍ ତାକୁ ଘୋଡ଼େଇ ମ୍ୟାରିନେଟ୍ କରିକି ରଖିଦେବେ। ଦେନ୍ ଆମେ ଯେଉଁ ଗୋଟା ମସଲା ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ କ'ଣ କରିବା, ଛେଚିଦେବା। ଭଲ ଭାବରେ ଛେଚି ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ମୁଁ କେବଳ ପିଆଜ, ଟମାଟର ଆଉ ଛେଚା ମସଲାରେ ହିଁ ରୋଷେଇ କରିବି, ପୁରା ଘରୋଇ ଉପାୟରେ। ଦେନ୍ ଯେଉଁ କଡ଼େଇରେ ମୁଁ ସୋୟାବିନ୍ ଭାଜିଥିଲି, ସେଇ କଡ଼େଇରେ ଟିକେ ତେଲ ନେଇକି ଆମେ 2-3 ଚାମଚ ତେଲ ନେଇକି ଆମେ ଆଳୁକୁ ଫ୍ରାଏ କରିଦେବା। ବଢ଼ିଆ ରେସିପି, ବହୁତ ଟେଷ୍ଟି ଲାଗିବ। ଏମିତି ଆପଣ କରିକି ଖାଆନ୍ତୁ, ଟ୍ରାଏ କରନ୍ତୁ ଥରେ। କାରଣ ଆପଣ ଖାଲି ସୋୟାବିନ୍ ଖାଇଥିବେ, ଖାଲି ସୋୟାବିନ୍ ତରକାରୀ ଖାଇଥିବେ, କିନ୍ତୁ ଦହି ଦେଇ ସୋୟାବିନ୍ ତରକାରୀ କେବେ ବି ଖାଇନଥିବେ, ବୋଧହୁଏ ଖାଇନଥିବେ। ତ ଏଇଠି ମୋର ଆଳୁ ଭାଜି ହେଇଗଲା। ତାପରେ ମୁଁ 4ରୁ 5 ଚାମଚ ତେଲ ନେଇଛି, ସେଥିରେ ଗୋଟା ମସଲା ଯେଉଁ କାଠ ମସଲାକୁ ଆଡ଼୍ କରିଛି, ତେଜପତ୍ର, ତାପରେ ଛେଚିକି ରଖିଥିବା ମସଲାକୁ ଆଡ଼୍ କରିଛି, ଦେନ୍ ପିଆଜ ଆଡ଼୍ କରିଛି। ଦେନ୍ ତାକୁ ଭାଜିଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା, କାହିଁକିନା ଆମେ ସୋୟାବିନ୍ରେ ବି ଲୁଣ ପକେଇଛେ, ତ ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଏଠି 1 ଚାମଚ ନେଇଛି। ଲୁଣ ପକେଇବାର କାରଣ ହେଲା ପିଆଜଟା ଜଲ୍ଦି କ'ଣ ହେବ ନା ଭାଜି ହେଇଯିବ। ଭାଜି ହେଲା ପରେ ଆମେ କ'ଣ କରିବା ନା ଟମାଟୋ ଆଡ଼୍ କରିବା। ତାକୁ ପୁଣି ଥରେ ଭାଜିବା ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଟମାଟୋ ପ୍ରାୟତଃ ଭାଜି ହେଇସାରିଲାଣି। ଦେନ୍ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା। ବାସ୍, ଯେତିକି ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, କୌଣସି ବାହାରୁ ଜିନିଷ ଆଣିବାର ନାହିଁ। ଯେତିକି ଆଭେଲେବିଲିଟି ଅଛି, ସେଇ ୱାଇଜ୍ ହିଁ ଆମେ ଏଇ ରେସିପିଟାକୁ ବନେଇ ପାରିବା। ମସଲା ଟିକେ ଲାଗି ଆସିଥିଲା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା। ଦେନ୍ ମସଲାଟା ହେଇଗଲା ପରେ ପୁରା ଦେନ୍ ଆଳୁ, ଆମେ ଯେଉଁ ଭାଜିକି ରଖିଥିବା ଆଳୁ, ତାକୁ ଆଡ଼୍ କରିକି କଷିବା। ଆଳୁକୁ ଭଲ ଭାବରେ କଷିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ନିଶ୍ଚିନ୍ତ ବନେଇକି ୟାକୁ ଖାଇବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମସଲା ଟିକେ ଜଷ୍ଟ ଲାଗି ଆସିଥିଲା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଆଳୁ ମୋର ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲାଣି, ତ ଆମେ ଏବେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ କ'ଣ କରିବା ନା ଆଡ଼୍ କରିଦେବା। ଯେହେତୁ ଆମେ ଦହିରେ ମ୍ୟାରିନେଟ୍ କରିଛେ, ତ କଷିଲା ଟାଇମ୍ ଏବେ କଲର୍ଟା ଦେଖନ୍ତୁ, ୟେଲୋଇସ୍ ୟେଲୋଇସ୍ କଲର୍ ଆସିବ। ଆମେ ଯେତେବେଳେ କ'ଣ କେମିତି ଜାଣିବା ଆମର କଷି ହେଲା ନା, ଯେତେବେଳେ ତେଲଟା ବାହାରି ଆସିବ, ସେତେବେଳେ ଆମେ ଜାଣିବେ ଯେ ସୋୟାବିନ୍ଟା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଠି ବି ମୋର କଷିଲା ପରେ ଯେତେବେଳେ ଭଲ ଭାବରେ ସୋୟାବିନ୍ଟା କଷି ହେଇଯିବ, ସେତେବେଳେ ତେଲଟା ବାହାରି ଆସିବ, ମସଲାରୁ ତେଲଟା ଛାଡ଼ିଯିବ। ଏମିତି କଷୁଥିବେ ଯେପର୍ଯ୍ୟନ୍ତ ମସଲାରୁ ତେଲଟା ବାହାରି ନ ଆସିଛି। ଦେଖନ୍ତୁ, ଏଠି ପାଖାପାଖି କେମିତି ସାଇଡ଼୍ରେ ତେଲଟା ବାହାରି ଆସିଲାଣି। ଏବେ ଭଲ ଭାବରେ ତେଲ ଅଲଗା ହେଇଗଲାଣି ମସଲାରୁ, ଆଉ ପୁରା ସୋୟାବିନ୍ କଷା ହେଲା ଭଳିଆ ଦେଖା ବି ଯାଉଛି। ଏବେ କ'ଣ କରିବା ନା ଆମେ ପାଣିକୁ ଆଡ଼୍ କରିଦେବା, କାରଣ ଆମର ସୋୟାବିନ୍ ଆଳୁଟା ଭଲ ଭାବରେ କଷି ହେଇଯାଇଛି। ଆପଣ ଯଦି ନ କଷିବେ ଭଲସେ, ତାହେଲେ ସେଇଟା ଆପଣଙ୍କୁ ଦହିର ସ୍ମେଲ୍ ଆସିପାରେ। ତ ଭଲରେ କଷି ହେଲା ପରେ ହିଁ ପାଣିକୁ ଆଡ଼୍ କରିବେ। ତାପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଏବେ ପ୍ରାୟତଃ ତରକାରୀ ଆମର ହେଇ ଆସିଲାଣି। ଏବେ ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ବି ସିଝିଗଲାଣି। ମୋର ଏତିକି କନସିଷ୍ଟେନ୍ସି ଦରକାର ଥିଲା, ତ ମୁଁ ଝୋଳ ଏତିକି କନସିଷ୍ଟେନ୍ସି ରଖିଛି। ଆପଣଙ୍କୁ ଆଉ ଯଦି ଟିକେ ବହଳିଆ ଦରକାର, ତ ଆପଣ ଆଉ ଝୋଳ ମାରିପାରିବେ। ଦେନ୍ ଲାଷ୍ଟକୁ ଏଠି ମୁଁ ଗରମ ମସଲା ଆଡ଼୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟାବିନ୍ ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି